गुड मॉर्निंग आजि आमे छु पहाड़ तळकु एडी केते गुरे काजू फील्ड अछि देखि परथिबे त पहाड़ आसन द आजि टेस्ट करिया केहेति हेछि लंकांग ଦେଖନ୍ତୁ ଏବେ ଆମେ ଆସିଗଲୁ କାଜୁ ଫିଲ୍ଡ କୁ ତଳେ କେତେ ଗୁଡ଼େ ଲଙ୍କା ପଡିଛି ଲଙ୍କା ଆମ୍ବ ଆଉ କାଜୁ ଦେଖିପାରୁଥିବ ଏଇଟା ଗୋଟେ କାଜୁ ତଳେ କାଜୁ ଏଇଟା ଲଙ୍କା ଆମ୍ବ ଉପରେ ପୁରା କାଜୁ ବାବା ଉପରେ କାଜୁ ଉପରକୁ କାଜୁ ଆସୁଛି ଗୋଟେ ଗ୍ରୀନଟା ପଡିଥିଲା ଆଉ ଗୋଟେ ୟେଲୋ ଦେଖିଲା ଲଙ୍କାଟା ଭାରି ମିଠା ଲାଗୁଛି ଲଙ୍କାଟା ଭାରି ମିଠା ଲାଗୁଛି ଦେଖ ଏଇଠି ଗୋଟେ ରେଡ୍ କଲର୍ ଫାଇନାଲି ଆମେ କାଜୁ ଫିଲ୍ଡର ବାହାରକୁ ପଳେଇ ଆସିଲୁ ଲଙ୍କା ଆମ୍ବ ଖାଇଲୁ ବହୁତ ବଢ଼ିଆ ଲାଗିଲା ଟେଷ୍ଟି ଟେଷ୍ଟି